অভয় বিপদ জয় মা রামচন্দ্রী অভয় মা বিপদ গ্রামে মানুষ আপদে মা ঘোড়ার ঘণ্টা গ্রামে মা আপদে মা ঘোড়ার ঘণ্টা তুই শিব তুই দুর্গা তুই না কে অবিশ্বাস লাগুଛି ଟିକେ ଟିକେ ଜଷ୍ଟ ଟିକେ କାହିଁକି ଅବିଶ୍ୱାସ ଲାଗୁଛି ଏ ରୁବି ତ ସବୁବେଳେ ତମ ପାଖେ ପାଖେ ହିଁ ରହୁଛି। ସତ କହୁଛ ରୁବି ତମେ ମତେ ଜୀବନ ସାରା ସାଥ ଦବ? ମୁଁ ସତ କହୁଛି ମୁଁ ତମକୁ ଜୀବନ ସାରା ନିଶ୍ଚୟ ସାଥ ଦେବି। ଏ ରୁବି
रुबी ঘরটা খালি তার মানে রুবি ভিতরে রুবি আরে ভিতরে কোন করুছ আরে দেখি আস তম ভাই কো কোন নেই আসিছি যাহলে ବି ତାଙ୍କୁ ଭଲ ପାଇବା ଅପେକ୍ଷା ତ କରିବାକୁ ପଡିବ ଆଉ ଅପେକ୍ଷା କରୁଛି ସେ କେତେବେଳେ ଆସୁଛନ୍ତି ମୁଁ ଦେଖୁଛି କଣ ହେଲା କାହିଁକି ତୁ ହଲ୍ଲା କରୁଛ ଡାକୁଛ ମୁଁ ଟିକେ ଶୁଣେ କୋଉଠୁ କଣ 2 ଲକ୍ଷ ପାଇଯିବ ନା କଣ ଆରେ ଲକ୍ଷେ ବି 2 ଲକ୍ଷ ନୁହେଁ ତାଠାରୁ ବି ମୂଲ୍ୟବାନ ଆଉ ଛାଡ଼ ସେ କଥା ଆଜି ଏ ଦିନଟା କଣ ଦେଖି କହିଲ ଆଜି ଦିନଟା ହଉଛି ସୋମବାର ଦିନଟା ସିନା ସୋମବାର ନାରୀ ମାନଙ୍କ ପାଇଁ ଆଜି ଦିନ ଆଜି ସବୁଠାରୁ ମୂଲ୍ୟବାନ ଆଜି ହଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଯୋଉ ଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ଠାରୁ ଫେରେଇ ଆଣିଥିଲେ ଆରେ ମୁଁ ମାର୍କେଟରେ ଯାଉଥିଲି ମୋର ଗୋଟେ ସାଙ୍ଗଟେ ଦେଖା ହେଲା ସେ ତା ସ୍ତ୍ରୀ ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ନେଇ ଯାଉଥିଲା ତାକୁ ମୁଁ ଯେମିତି ଦେଖିଛି ତମ କଥା ତ ମୋର ଭାରି ମନେ ପଡିଲା ଆଉ ତମେ ଦେଖିବ ଟଙ୍କାରେ ଏଇ ଦେଖ ତମ ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ନେଇ ଆସିଛି ଆରେ ୟାକୁ ନିଅ ୟାକୁ ପିନ୍ଧି ତମ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର ତମେ ଶାଢ଼ୀ ପିନ୍ଧି ଦେଲ ଆଉ କଣ କରିଥାନ୍ତି ଆଉ କଣଟା କରିଥାନ୍ତି ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ତମ ପାଇଁ ସାବିତ୍ରୀ ଅମାବାସ୍ୟା କରିଥାନ୍ତି ତମ ଦୀର୍ଘ ଆୟୁଷ କାମନା କରିଥାନ୍ତି ଶୁଣ କାଲିଠାରୁ ମୁଁ ମଟନ ଖାଇବାକୁ ଇଚ୍ଛା କରିଥିଲି ତମେ ମୋ ପାଇଁ ମଟନ ନ ଆଣି ସେଇ ଟଙ୍କାରେ ଶାଢ଼ୀ ଶଙ୍ଖା ସିନ୍ଦୁର କିଣି ନେଇ ଆସିଲା ଶୁଣ ମୋ ନାଁ ଧରି ଡାକିବାର ତମର ସାହସ ହେଲା କେମିତି ଆରେ ନିଜ ଟଙ୍କା ପଇସା ରୋଜଗାର କରିବାର କ୍ଷମତା ନାହିଁ ମୁଁ ଦେଇଥିବା ଟଙ୍କାରେ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଲ କହିଲ କଣ ନା ସାବିତ୍ରୀ ବ୍ରତ କରିବ ସାବିତ୍ରୀ ବ୍ରତ କଲେ ମୁଁ ଯେମିତି ମୋ ପେଟଟା ପୁରିଯିବ ତମେ ପରା ମତେ ଭଲ ପାଇ ବାହାଇଥିଲ ଭଲ ପାଇବାର ମାନେ ନୁହେଁ ଯେ ସାରା ଜୀବନ ଯନ୍ତ୍ରଣା ନିଆଁରେ ଜଳି ଜଳି ମରିଯିବ ସେ କଥା କହୁନି ରୁବି ଆଉ ତମେ କୋଉ କଥା କହୁଛ ତମେ ଆଉ କୋଉ କଥା କହୁଛ ଆରେ ଖାଇବାକୁ ମୁଠାଇ ଦବା ତମ ଯୋଗ୍ୟତା ନଥିଲା ତାହେଲେ ତମେ ମତେ ମ୍ୟାରେଜ କରୁଥିଲ କାହିଁକି ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ ମୋ ହାତରୁ ଟୋପାଏ ସିନ୍ଦୁର ଦୁଇ ଫଟ ଶଙ୍ଖା ପାଇଁ ତମେ ପରା ଦିନେ 4 ଦିନ ପରି ଚାହିଁ ରହିଥିଲ ମତେ ଦେଖା କରିବାକୁ এই হস্টেল গেট পাখু নেଇକି ଦୌଡ଼ି ଆସିଥିଲ ହେଲେ ଆଜି ତମେ ଏମିତି କହିପାରୁଛ କେମିତି ରବେ ସେଦିନ ଆଉ ଆଜି ଭିତରେ ଅନେକ ଡିଫରେନ୍ସ କାହିଁକି ନା ସେଦିନ ମୁଁ ଭଲ ପାଇବାର ଅନ୍ଧ ହୋଇଛି କିନ୍ତୁ ଆଜି ଭଲ ପାଇବାର ମାନେ କଣ ବୁଝି ମୋ ଲାଇଫଟାକୁ କେମିତି ଏନ୍ଜୟ କରିବେ ସେ କଥା ମୁଁ ଭଲ ଭାବରେ ଜାଣି ମୁଁ ତମକୁ ଗୋଟାଏ କଥା କହିଦଉଛି ତମେ ଚୋରି କର କିଏ ଡକାୟତ କର ମୋର ଏଠି ମଟନ ଦରକାର କାହା ପରେ ଏମିତି ବିରକ୍ତ ହଉଛୁ ରୁବି ଭାଇ ତମେ ଭାଇ ତମର ଏତେ ଦିନ ପରେ ମୋ କଥା ମନେ ପଡିଲା ନା ଆରେ ପାଗଳ ସମୟ ମିଳିଲେ ସିନା ତୋ ପାଖକୁ ଆସିଛି ଆଜି ସାବିତ୍ରୀ ଅମାବାସ୍ୟା ତୋ କଥା ନା ମୋର କାହିଁ ଭାରି ମନେ ପଡ଼ିଲା ଏଇ ଦେଖୁନୁ ତୋ ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ଆରେ ସବୁ ନେଇ ଆସିଛି ଦେଖିଲୁ ଶାଢ଼ୀଟା କେମିତି
अच्छा कहलो देखी ए शाड़ीटा मते केमती लागुची समय बाबू आपण एमती चुपचाप छिड़ा होचंदी जे नमस्कार भाई नहीं माने मु अरे तमे न कले भी बाहर ठियाई मु सब सुनी मो रुबिटार मटन खाबा पई भारी हेले तमे पैसा अभाव राणी पाबो अरे या तो अरे नियो अरे मार्केट रु मटन नहीं आसीबो अरे बिहारटा करे चंचो कर जाओ जता शीघ्र परुचो मटन टिके नहीं आसीबो रोसे मत चले भाई खाई घर को जिबे हां टिके सुनो मो चप्पलटा छिड़ी जाई छी टिके रिपेयरिंग करी आसीबो एनी गयो अरे नियो कहूची अरे नियो अरे ये कौन करतो समय को अबे तू भी कने पागलिता हैं आज बोली एते बड़ा पवित्र दिन रे तू तो निज स्वामी का तो चिंता चपलटा दउ ना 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 सेटा के ठीक न नियो समय बाबू अरे नियो अरे रुबी भाई चप्पल नहीं आसीबो हां सुनो मो भाई नै दिबा टंकारे तमे गुटे मो पई भलो सैंडल टे किने जा अरे जाऊ ना कहीं की बात ए रुबी अबे तू खुशी तो ये बिनी केमिति कहलो काहे कि ना तमे पर मो पाखे अछ तमे जदि मो पाखरे न थांतो ना ताले मोर सब अभिलाष पूर्ण ही थाता कि नहीं मो ना आज बहुत खुशी हेलो रुबी तते आदि ठारू झोली बाकू पड़ी बनी लो रुबी आदि ठारू तू अन्य मानव को चाहेबो माने ए रुबी तू मो कथा रे राजी होई गले ना तते मु रानी करी रखिबी लो सुनो अंकार गादी रे तू छिड़ा हो दुनिया रे तोर अभाव अनटन किछि रही बनी लो मते से अंका बके कथा गुडा को जमा भी पसंद लागे मते सीधा सीधा कहो मु तमरो खूब कामरे आसी तते मो पाई आउ जणा को मैरेज करिबा को पड़िबो ए नहीं विक्रम भाई नहीं मठारू सिंदूर गाड़ी तते बहुरु झियो हवा को पड़िबो लो परिबिनी मो गोविंद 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 नमो नमो गोटे शुक्ला कुसुम कातु धरी पड़ी रहबो दादी आ मन दुख करना मत देखि आश्चर्य हो निश्चय जो दिन ठानु अपारकर हाथ धरिलु भाई बिथिली सहित ना तू मो पई मरे जाइछु दादी हेले कोडी करिलु तो आखिर लुह त मत खाली टाणी आनुची दादी आ मन दुख करना सुख वर्तन तो दंड द्वार बंद मारी अछि भरता कथारे राजी हेई जा तो भाग्यर मती खाली हुत्तु हुत्तु हेई दरिबो एले दादी मु जोडे विवाहिता आउ जोडे को मैरिज करेबी केमिति अरे एक तस्वीर आमे जानी हे समस्त गां नाइकिना गां तो ए गां रंडो भाईकिरा समस्त जानी संदी
ନଟ ଝିଅ ବାହାରେ ରହି ପାଠ ପଢୁଛି ତୁ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦେଲେ ଆଉ ପୁଣି ବହୁର ଜିଆଇଯିବ ଆଉ ଆମ ପ୍ଲାନ ଅନୁସାରେ ମ୍ୟାରେଜ କରିବୁ ସେ ରୋହନ ସାମନ୍ତରାୟ ମାନେ ସମୟକ ବନ୍ଧୁ ଓ ସମୟକ ବନ୍ଧୁ ଗୋବିନ୍ଦ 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 ପିଲାଟା ପାଠ ପଢିଛି ଦେଖିବାକୁ ଫିଲ୍ମ ହିରୋ ଆଉ ତୋ ସାଥିରେ ତା ଜଡ଼ିଟା ବେଶ ମାନିବ ଆଉ ତାକୁ ମ୍ୟାରେଜ କରି ସାରିଲା ପରେ ବଳେ ବଳେ କୌଶଳେ ସେ 5 ଏକର ଜମିଟାକୁ ହାତ ମୁଠାକୁ ନେଇ ଆସି ଗୋବିନ୍ଦ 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 ତୁ ଜାଣିନୁ ମା ସେଇ 5 ଏକର ଜମି ପାଇଁ ମହାଭାରତ ଯୋଉଥିପାଇଁ ତୋ ପିସା ଆଉ ମୁଁ ମିଶି ତା ବଡ଼ାପା ବଳଭଦ୍ର ସାମନ୍ତରାକୁ ମାରି ଦେଇଛି ସେଇ କେସରେ ତୋ ପିସାକୁ ଫାଶୀ ହେଇଗଲା ସେଇଠି ମାଲୋ ମୁଁ ବଞ୍ଚିଗଲି ସିନା ହେଲେ ସେ 5 ଏକର ଜମି ଆମର ହେଇପାରିଲାନି କିନ୍ତୁ ଡାଡି ସେ ଜମିରେ ଏମିତି କଣ ହୀରା ଲାଗିଥିଲା ଯେ ତାକୁ ପାଇବା ତମେ ଗୋଟେ ମଣିଷ ମାରିବାକୁ ବି ପଛେଇ ଗଲ ହୀରାଠୁ ଅଧିକ ମୂଲ୍ୟବାନ ରୁବି ସେ 5 ଏକର ଜମିଟା ଆମ ହାତ ମୁଠାକୁ ଚାଲିବ ମୁଁ 50 ଏକର ଜାଗାକୁ ରାସ୍ତାଟା ଖୋଲିଛି ଆଜିକା ମାର୍କେଟରେ 1000 କୋଟିରୁ ଅଧିକ 1000 କୋଟି ହଁ ଗୋବିନ୍ଦ ଗୋବିନ୍ଦ ମାଲୋ ସେଥିପାଇଁ ଆମେ ଯେଣେ ତେଣେ ଉପାୟରେ ସେ ଜମିଟାକୁ ହଡପ କରିବାକୁ ଆମେ ତେଣେ ତେଣେ ଉପାୟରେ ହଳଦମର ସବୁ ଫାଇନାଲ କରିଦେଇଛୁ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ହେଇଛି ମାଲୋ ଏଥିରେ ତୋର ପଠିଛି ଆଉ ଏଇ ଫଳଦାର ପଠିଛି ତୁ ଭଲ ବର ପାଇବୁ ଆଉ ଏ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନେବ ଖାଲି ସେତିକି ନୁହଁ ରୁବି ସେ ଅଧା ସମ୍ପତ୍ତିର ସେୟାଟା ମୁଁ ତୋ ନାଁରେ କରିବି ହେଲେ ମୋ ପ୍ରସ୍ତାବରେ ମୁଁ ରାଜି ରୁବି ଯା ବୈଶାଖୀ ସାଜି ସେ ପରିବାରଟାକୁ ବର୍ବାଦ କରି ଯଦୁବଂଶ ଧ୍ୱଂସ ହେଲା ପରେ ସମତରା ବଂଶଟାକୁ ଧ୍ୱଂସ କରିବେ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହୋଇଥିଲା ତୁ ଆଉ ଏକ ମହାଭାରତ ସୃଷ୍ଟି କରୁ ତାକୁ ବିରାଟକୁ ଘନୀଭୂତ କରି ଘର ମଝିରେ ଏକ ପାଚେରୀ ଉଠେଇ ଦେ ରୁବି ପାଚେରୀ ଉଠିବ ଭାଇ ନିଶ୍ଚୟ ପାଚେରୀ ଆଉ ଏମିତି ପାଚେରୀ ଉଠିବ ଯେ ସେ ପାଚେରୀ ଗେଳିବାକୁ କେହି ବି ସାହସ କରିବ ମୁଁ ଯିବି ଭାଇ ସାମନ୍ତ ମନ୍ତକୁ ନିଶ୍ଚୟ ବନ୍ଦ ହେଇଯିବ ଯିବି ମୁଁ ଗୋବିନ୍ଦ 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 ସୁନା ଦିଅ ମାମୁ କଥା ଛିଡ଼ିଲା ହଁ ମାମୁ ସେ ଆମ ସାଙ୍ଗରେ ଯିବ ହଁ ହଁ ମୁଁ ଭିତରକୁ ଯାଉଛି ତୁ ଯାହା କଥା ହେଇ ଆସିବାର କଥା ଅଛି ତେଣିକି ଆମେ ଦେଖିବା ଆସୁଛି ଗୋବିନ୍ଦ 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 ଏ ରୁବି तो ରୁବି ନାଟା ଭଲ ଲାଗୁନି ଲୋ ଆଉ ଆଜି ଠାରୁ ତ ପରିଚୟଟା ବଦଳି ଯିବ ତୁ ହେଇଯିବ
ଏ ବିକ୍ରମ ସିଂର ଭଉଣୀ ଯଶ ମାନସିଂ। ହଁ ଯଶ ଜମା ସଦୃଶ୍ୟ ତୋ କଥାରେ ବିଷ ତୋ ହସରେ ବିଷ ତୋ ନିଶ୍ୱାସରେ ବିଷ। ଏବେ ଦୁନିଆ ଜାଣିବ ତୁ ମୋ ଭଉଣୀ ମୁଁ ତୋ ଭାଇ। ଏବେ ଆମ ଭିତରେ ରହିବ Love and value. ରୁବି ସମୟ ଆସିବାର ସମୟ ହେଇଗଲାଣି। ମୁଁ ଏବେ ଆସୁଛି। ଆବେ ଶୁଣ ମୁଁ ତତେ ଯେମିତି କହିଲି ତୁ ସେମିତି କରିବୁ। ବାକି କାମଟା এই বিক্রম মানসিং আসুছি রুমি আসুছি। ए लाइफ को केमिति एंजॉय कराचे से कथाटा मो बेस भलो भाबरे जाइस। से कावर समय मोग्राज पाखरे मो लाइफ का पूरा स्पॉइल कर मो लाइफ का स्पॉइल हो आगरो से कावर समय मोग्राज पाखरे हाथ छांते अन्य कार हेई जीवा सहे गुण एथरा तो समय बदली गला मारो लोबरे हेई जीवे बहुत so once जो बने जमो सदुस मो असरे विश्व मो निश्वासे विश्व आउ मो कथारे विश्व मोर आसीबारे टिके लेट हे गला। अरे विक्रम भाई चली गले ना कोन आउ कोन से तुमको अपेक्षा कर रही था ना कोन करी कहला तमे तो जानि छ मार्केट एठारु 2 किलोमीटर पैसेंजर ऑटो को अपेक्षा करिया पड़ला। ये मते लिफ्ट मिललानी पैसेंजर ऑटो को अपेक्षा करिया पड़ला। मते क्षमा करि दबा रुबे कॉल कहले तुम मो तुमको क्षमा कर क्षमा ए लियो सब भांगी देलो मतर सिंदूर भी पोची देलो काहे की रुबे काहे की अरे सबे बोलसी खाउ दो स्त्री काहे की विधवा हुए कतना कोन तुमको कहिबा को पड़िबो काहे की तमे जते बेला जहा कहिछ हमारा प्रत्येक कथा को मानी नहीं प्रत्येक कथा को प्रभु भक्त हनुमान परि पालन करी हेले मोर अपराध रहिला कोउडी रुबे तम अपराध एई আছে तमे होजो जड़े अपार गोस्वामी ओ अपार गोस्वामी सेमिति कहि म पुरुष पड़िया को आघात दियनी रुबे अरे तम पाखरे पुरुष पड़िया नाही तमे होजो पुरुष विहीन जड़े नपुंसक रुबे ए सुनो आज
আজি ଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ କି ତମେ ମୋ ସ୍ୱାମୀ ନୁହଁ ମୁଁ ତମ ସ୍ତ୍ରୀ ନୁହଁ ତମେ ହଉଛ ମୋ ପାଇଁ ଜଣେ ପର ପୁରୁଷ ଆଉ ଦିନେ କି ଦି ଦିନ ଭିତରେ ତମ ପାଖରେ ଯାଇ ଦିବସ ବେପରଟା ପହଞ୍ଚିଛି ଯା ତମେ ମତେ ଯିବାକୁ କାହିଁ ଦବ ମତେ ଫିରେଇ ଧରିବ ଆବଶ୍ୟକ ପଡ଼ିଲେ ସେଇଆ ହିଁ କରିବି ଆଜି ଯାଇ ତମେ ମତେ ରବର ଖଣ୍ଡେ କରି ନକେଇ ଯାচ্ছ ତମେ ଯେତେବେଳେ ମୋ ଭବିଷ୍ୟତରେ ବନ୍ଧାର କରି ଯାଉଛ ମୁଁ ବି ତମ ଭବିଷ୍ୟତରେ ବନ୍ଧାର କରିଦେବି ଆଉ ଏ ସମାଜ ଆଗରେ କହି ବୋଲିବେ ତମେ ନାରୀ ନୁହେଁ ନାରୀ ଜାତିର ଗୋଟେ କଳଙ୍କ ମୁହଁରେ ଲଗାନ୍ତୁ ଏଇ କଥାବାର୍ତ୍ତା ତା ନହେଲେ ମାନେ କଣ କରିବ ତମେ ମାନେ କଣ କରିବ ତମେ ପଥରଠୁ କଠିନ ଲୁହାଠୁ ଟାଣ ଚୂଡ଼ାଠୁ ବି ନରମ ନିଆଁଠୁ ବି ଗରମ ସେଥିପାଇଁ ମୋ ବାପା ମୋ ନାଁଟା ଦେଇଛି ବିକ୍ରମ ଗୋବିନ୍ଦ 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 ପଦୁ କାଳୁଛି ମକର ଦେବକ ସାଙ୍ଗେ କିମ୍ବା ନରୀ ଗୋବିନ୍ଦ ମାମୁ ମାମୁଲ ଆଉ ଚାହିଁଛୁ କଣ ପାଇଁ କାମଟା ବଢେଇ ଦେ ଆରେ ଭାଇ ଦିଅ ମତେ ଏମିତି ଅପାରକ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ମାରି ଦେବି ଆରେ ତୁ ନମରେ ମୋ ନାଟକର କ୍ଲାଇମାକ୍ସଟା ଆସିବ କେମିତି ମାରିଦେବି ଏଇଠି ପିଟି ପିଟି ମାରିଦେବି ବେ ବାହାରୁ ଗୋଟେ ପାଟି ଶୁଭିଲାନି ରୁବି ଚାଲ ଆମେ ସମସ୍ତେ ଭିତରେ ରହିବା ତାପରେ ତମେ ଦି ଜଣ ଭିତରକୁ ଆସ ତାପର କଥା ମୁଁ କମାନ ମାମୁ କମାନ ମୁଁ ମରିବି ଯେମିତି ହଉଥିଲୁ ସେମିତି ମରି अरे भाई गोर ने मु जो चाकरी बा इंटरव्यू जाइले सेथिरा सिलेक्शन हे जाई आ सेई खुशी रे तो मु मिठा करा बाई चली आसिली अरे समय तू एमी सोइचो समय ए समय अरे ता देह सारा रक्त ता माने ताकू के भाउजा अरे मते जमी जाओ ताको हॉस्पिटल लागाकू पड़िबो अरे रोहन बाबू कोड़ी छी तबे केते बेला आसिलो ताको कोड़ी नै जाउतलो ए भगवान तम देह सारा एते रक्त कोड़ी छी समय को किए पिटी पिटी रक्ताक्त करी देई छे
ଆରେ ତୁ ଏମିତି କାନ୍ଦୁଛୁ ତୁ ଆଖିରେ ଲୁହ ଭାଇ ସମୟকে মারি দিয়েছি না ଏତେ ଶାନ୍ତ ଅସରଇ ଆଜି ଏଇଟାକୁ ମାରିଲା କିଏ? ମୁଁ ବି ସେଇ କଥା ଭାବୁଛି ଯିଏ ମାଛିକୁ ମା ବୋଲି କୁହେନି ତାକୁ ପୁଣି ମାରିବ କିଏ? ଅନୁମାନଟା ଯଦି ଠିକ ଥାଏ ସମୟ ବାବୁଙ୍କୁ ମାରିଦେବା ଲୋକଟା ଆପଣ ନୁହେଁ ତ କିନ୍ତୁ ସେ ସମୟ ବାବୁଙ୍କୁ ତମେ ହିଁ ମାରି ଦେଇଛ ମୁଁ ମୋ ସାଙ୍ଗକୁ ମାରି ଯାଇଛି ହେଲେ କାହିଁକି କୋଉ ଦେଶରେ? କେବଳ ତମେ ମୋତେ ପାଇବା ଆଶା ତମେ ଘରକୁ ଆସିଲେ ସମୟଙ୍କ ମନରେ ସନ୍ଦେହ ହେଉଥିଲା ଆଜି ମୁଁ ତାକୁ ଏକାଠି ପାଇ ତମେ ତାକୁ ସବୁଦିନ ପାଇଁ ମାରି ଦେଇଛ ତମେ ସେମିତି କୁହନି ଆରେ ସମୟକୁ ମୋ ଜୀବନଠାରୁ ଅଧିକ ଭଲ ପାଏ ଆଉ ତୁମକୁ ମୋ ବନ୍ଧୁକ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟିରେ ଦେଖିନେ ପ୍ଲିଜ ମୋତେ ଟିକେ ବୁଝିବାକୁ ଚେଷ୍ଟା କର ତମ ବୁଝିବା ଶକ୍ତି ତମେ ଏତେ ବଡ଼ ବନ୍ଧୁ ନୁହେଁ ବୋଲି ମୁଁ ଭାବି ନଥିଲି ଶେଷରେ ମୋ ଜୁଆଇଟାକୁ ମାରିଦେଲ ଘରେ ଯା ମାମୁଁ ଆଉ ଛିଡ଼ା ହେଇଛୁ କାହିଁକି ହଁ ହଁ ଶୀଘ୍ର କଳାଙ୍କ ଫାଟିକି ଫୋନ କରେ ସେ ପଲକର ଖାନରେ ଖାଇ ଆସିଲାନ୍ତୁ ବିକ୍ରମ ବାବୁ ତମେ ସେମିତି କରନି ମୁଁ ତମର ସବୁ କଥାରେ ରାଜି ଓକେ ତମେ ରୁହ ମୁଁ ବୁଝୁଛି ମାମୁଁ ମାମୁଲ କଥାଟା ପୋଲିସକୁ ନ ଜଣେଇ କମ୍ପ୍ରମାଇଜ କରିଦେବାଟା ବେଟର ହବ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ ହଁ ଆରେ କଥାଟା ପୋଲିସ କାନକୁ ଗଲେ ତୁ କଣ ତୋର ଶଙ୍ଖା ସିନ୍ଦୁର ଫେରେଇ ପାଇବୁ ଠିକ କଥା ତମେ କହିଛ ଭାଇ ତାକୁ କୁହ ସିଏ ଯେତେବେଳେ ତାକୁ ମାରି ଦେଇଛନ୍ତି ସେ ମୋ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧେଇ ଦେବେ ହଁ ତମେ ଏବେ ରାଜି ତ କୁହନ୍ତୁ ବିକ୍ରମ ବାବୁ ମୁଁ ତମର ସବୁ ପ୍ରସ୍ତାବରେ ରାଜି ହେଲେ ମୁଁ ତମକୁ ବଞ୍ଚେଇ ଦେଇପାରେ ରୁହନ୍ତା କିନ୍ତୁ ଗୋଟାଏ କଣ୍ଡିସନ କୁହନ୍ତୁ ବିକ୍ରମ ବାବୁ ତମର ସବୁ ସତ୍ୟରେ ମୁଁ ରାଜି ତମେ ରୁବି ମଥାରେ ସିନ୍ଦୁର ଦେଇପାରିବ ଭାବରେ ଚିନ୍ତା କର ରହୁ ଗୋଟାଏ ପଟେ ଅନ୍ଧାର କୋଠରୀରେ ଯନ୍ତ୍ରଣାମୟ ଜୀବନ ଅନ୍ୟ ପଟେ ରୁବିର ବିଧବା ବେଶ ଗୋଟାଏ ପଟେ ମରଣର ଯନ୍ତା ଘର ଅନ୍ୟ ପଟେ ରୁବିର ମଥାରେ ସିନ୍ଦୁର ରୁବିର ମଥାରେ ସିନ୍ଦୁର ଦେଲେ ତମ ଭବିଷ୍ୟତଟା ଉଜ୍ଜଳ ହେବ ଆଉ ତମ ବାବା ଭାଇଙ୍କ ଜୀବନ ସାର୍ଥକ ହେବ ନାଇଁ ତମେ ସେମିତି କୁହନି ତା ନହେଲେ ମୋ ବାପା ଭାଇଙ୍କ ସ୍ୱପ୍ନଟା ମାଟିରେ ମିଶିଯିବ ଭାଇ ଆଉ ଠିଆ ହେଇ ରହିଲ କାଇଁ ତାଙ୍କ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେବା ପାଇଁ ତାକୁ ଛଡ଼େଇ ଆରେ ନିଅ ଏ ସଖା ସିନ୍ଦୁର ରୁବିର ସେ ଖାଲି ମଥାଟାକୁ ପୂରଣ କର।
ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଏକ ଦିନ ଝଡ଼ ନେଇ ଆସିଲ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ ପ୍ରଭୁ, ଜବାବ ଦିଅ। ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ମିଳିଲା ରୋହନ ବାବୁ? ନା ତାହେଲେ କଣ ଭାବୁଛ? ଭାବୁନି, କେବଳ ଏତିକି କହିବି, ହେ କଳି ଯୁଗ ତତେ ଦୂର ଜୁହାର। ଓ ବାପା, ମୋ ନାଁଟା ଦେଇଛି ବିକ୍ରମ। ପଥରଠୁ ବି କଠିନ ଲୁହାଠୁ ବି ଟାଣ, ଲୁହାଠୁ ବି ନରମ, ଲୁହାଠୁ ବି ଗରମ। ମୋ ନାଁ ନଟ। ମୁଁ ଭାରି କପଟ। ଯୋଉଠି ଲଗେଇବି ନାଟ ସେଇଠି ହବ ଫାଟ।
बुझी राधा मन कथा ना राधा का कुआरे गले अरे ए राधा राधा अरे कुआरे गलु शीघ्र आसे मुंडा पूरा टीण हो साराणी कई परिवा दुकानी शंकर भाई सहित अरे कौन नकदी पचारू आजिकल आलू रेट तो जानू के आलू रेट किलो 30 टका हेलानी जो से छोटा छोटा आलू न मुझे छोटा छोटा आलू के आनी रे आई 50 किलो केते मत कहला 12 टका मुता को 2.5 केजी आलू मागिली आलो मते कहूची 40 टका कहूची अरे राधा मु मने मने भाबिली आलू केते जदी 12 टका दी केते की केते ला किलो दादा कोड़िया 4 टका होची कि नहीं आ अध केजी के 6 टका मोट 30 टका होची कि नहीं आलो मो कथा जम्मा सुनिलानी बुझिलु मु एते जोर पाटी गनी मते कथा बुझु मु मानुची मु मूर्ख बोली मते कोडे हिंदू ठकेबु मो पाटी सुनी भाती ना सुकुडा ना बसन ना आकाश समस्त दौड़ी आसिले बुझिलु आ ताकू तो केते कथा कहले ल हां तापरे चला आ देखिलु परियाउडा ठीक আছে देखिले हेलो ए राधा कौन तू मते कौन भाबुछु कि मु दुनिया रे सब जिंस भूली जीवी हेलो मो दादा को औषध कथा कौन केबे भूली परिबी हेलो सेठी पई ए देखुनु मो दादा को औषध ता आत्मा रखी देती बके देबे बुझिलु हेलो दादा जानि तू मा सहित आउ कोन नै आसीची कौन आनिछ हेलो पूरा मार्केट ना उठाई नै आसीची बुझिलु मोर होंडा आखिरी कला पर ता पसल मत दरमा नै कहिछि मो मानिसु मो पाई ड्रेस भाउजो पाई साड़ी दादा को पाई पंजाबी बुझिलु मो पाई बिलो मो पाई राणा पकई कहिछि हेलो मानी रो सुमरो कोडे गले की एई सेठी खेलुथिले पुरा अरे मानी ए सुमा अरे देखिबा तो उना पे कोन नै आसीछि मोबाइल कौन आनी तो तो कथा पछे आगो तो कथा तो कथा बते मो कथा आगो नहीं मो कथा ना मो कथा आगो ठीक अछि भाई कहिबे सिलेक्शन करके कहा कथा ओके ए अरे मो कथा आगो ना माने कथा अरे कहबी तो हां को कहबी तो आगो मो सुना न की मारी मार्केट को गला नहीं नो ऑटो स्टैंड रे गोटे खैरिया ड्रेस ते मिली गोटे झियो ठिया हेतिला मुझे झियो को देखी पूरा ऐसे ताजा है गले और जो अनैति ताको आलू से इतना सुंदर देखा जाउतिला बुझिलु ना मो मने मने भाबिली मो मानेटा जदी एंतिया ड्रेस खंड पिनदा ना अनैले पूरा परी लाई देबा रातो तुम्हारे बोले देखा जाता ए देखियो ड्रेस देखियो आम मानिंगे ड्रेसटा केमिति मानिबो ए
ଡ୍ରେସଟା କେମିତି ହେଇଛି? ମାନେ ବହୁତ ବଢିଆ ହେଇଛି। ତମେ ଏଇ ଡ୍ରେସ ପିନ୍ଧିଲେ ନା ପୁରା ରାଜକୁମାରୀ ପରି ଦେଖାଯିବ। ଆଉ ତମକୁ ନବା ପାଇଁ ପକ୍ଷୀ ରାଇଜର ଘୋଡା ଚଢି ରାଜକୁମାରୀ ମାନେ ଲମ୍ବା ଲାଇନ ଲଗେଇছে। ଏ ରାଧା ଆଲୋ ଭଉଣୀ କାର ଆରେ ଏ ସୁମ ଆରେ ତୁ ସିଆରେ ମୁହଁଟା ବୁଲେଇ ଏମିତି କଣ ଠିଆ ହେଇଛୁ? ଓ ତୁ ମନେ ମନେ ଭାବୁଛୁ ମୁଁ ତୋ ପାଇଁ କିଛି ଆଣିନି ବୁଝିଲୁ? ହଁ ହଉ ସେମିତି ଠିଆ ହେଇଥା ହେଲା, ବିଲକୁଲ ମୋର ଅନେଇବୁନୁ, ସେମିତି ଠିଆ ହେଇଥା। You are great भाई। आओ तो देखिलो एक छोटा मते केମିତି ମାନୁଛି ମାନେ ପୁରା ସୁନ୍ଦର ଦେଖାଯାଉଛି। ତମେ ଯଦି ଡ୍ରେସ ପିନ୍ଧିବ ତାହେଲେ ଝିଅ ମାନେ ତମକୁ ଲାଇନ ମାରିବା ପାଇଁ ଲମ୍ବା ଲାଇନ ଲଗେଇଦେବେ। ଭାଇ ଆଉ ଭାଉଜଙ୍କ ପାଇଁ କଣ ଆଣିଛ? ଆରେ ଆଣିଛି ରେ ଏଇ ଦେଖ ଆଉ ଦାଦା ପାଇଁ ଦାଦାଙ୍କ ପାଇଁ ପଞ୍ଜାବୀ ନେଇ ଆସିଛି। ଦାଦା ତ ନାହାନ୍ତି, ଥାଉ ପଛରେ ଦବା ହେଲା ଶୁଣ, ଥାଉ ତାହେଲେ। ଆଉ ଭାଇ ତମ ପାଇଁ? ଆରେ ତୁ କଣ ଭାବୁଛୁ ମୋ କଥା ମୁଁ ଭୁଲି ଯାଇଛି ବୋଲି? ମୋ ପାଇଁ ବି ନେଇ ଆସିଛି ନା। କଣ ଆଣିଛ ଭାଇ? ଏମିତି ନୁହେଁ, ତମେ ନିଜର ପ୍ରଥମେ ଆଖି ବନ୍ଦ କର, ତାପରେ ଯାଇ ମୁଁ ଦେଖେଇବି ନା। ଠିକ ଅଛି। ବନ୍ଦ କର ଦିଜଣ। ସାନ ଭାଇ ଚାଲ ଆମେ ଆଖି ବନ୍ଦ କରିବା ଠିକ ଅଛି। ହେଲା। ଏଥର ଦେଖ ଭାଇ କରିଥିଲ କଣ ହବ? ପାଠ ପଢିବି ଲୋ। ଆରେ ଦେଖୁନୁ ମୁଁ 2 ଅକ୍ଷର ପାଠ ପଢିନି ବୋଲି ମତେ ଏ ଫକୀର ନା ଦନେଇ ନା ଏଇ ମେଞ୍ଚ ଟଙ୍କା ମୁନା କୁନି ଅପା ସମସ୍ତେ ଠକି ଦଉଛନ୍ତି ଲୋ। କେତେ ଠକୁଛନ୍ତି ଦେଖୁନୁ। ସେଇଥିପାଇଁ ମୁଁ ମନେ ମନେ ଭାବିଲି ମୁଁ ଯଦି ଅ ଆ ଇ ଆଉ 1 2 3 ପାଠ ପଢିଯିବି, ବୁଝିଲି ସୁମ, ମତେ ଆଉ କେହି ଠକି ପାରିବେନି। ହେଲେ ତମକୁ ପାଠ ପଢେଇବ କିଏ ମୁଁ ଟିକେ ଶୁଣେ। ଆଲୋ ରାଧା କାହିଁକି? ମୋ ମାନି ଅଛି, ମୋ ମାନି ମତେ ପାଠ ପଢେଇ ଦବ। ନାଇଁ ଭାଇ ମୁଁ କରିବିନି, ମୋର ପରା ଆଗକୁ ଏକ୍ଜାମ ଅଛି। ମୁଁ ଯଦି ପାଠ ନ ପଢିବି ପାସ୍ କରିବି କେମିତି କହିଲ? ମୁଁ କରିବି। ତୁ ନ ପଢେଇଲେ ନାହିଁ ସେ ଭୁଲେଇ ତୋର ଖାଲି, ବୁଝିଲୁ? ହଁ ଏ ସୁମ ତୁ ମତେ ପାଠ ପଢେଇ ଦେବୁ? ନାଇଁ ଭାଇ ନାଇଁ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି। ପ୍ରିପାରେସନ ନହେଲେ ମୁଁ ଫେସ୍ କରିବି କେମିତି? ଆଉ ତମେ ଦି ଜଣ ଏମିତି କହିଲେ ମତେ ପାଠ ପଢିବାକୁ ପଡିବ କହିଲୁ? ରାଧା କିଏ ପାଠ ପଢିବ ମତେ କିଲୋ? ସାନ ଭାଇ ହଁ। ମୋ ମୁଣ୍ଡ ଗୋଟେ ଆଇଡିଆ ଅଛି, କହିବି? ଆମେ ଟିକେ ଯାଉନ ସିଆଡେ, ଆମେ ଭାଇ ଭଉଣୀ ଡିସ୍କସନ କରିବୁ। ସାନ ଭାଇ ମୋ ମତରେ ଭାଉଜ ଭାଇକୁ ପାଠ ପଢେଇଲେ କେମିତି ହୁଅନ୍ତା? ବହି ପୁରା ଚଳି ଯାଆନ୍ତା। ଭାଉଜ ଆମର ପାଠୋଇ ଆଉ ଭାଇକୁ ଦେବେ ପଢେଇ। ତମେ ଦି ଜଣ ଠିକ କହିଛ। ଆଜିଠୁ ମୋ ରାଧା ମତେ ପାଠ ପଢେଇ ଦବ। ନା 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 ସେଇଟା ହେଇପାରିବନି। ଏ ଘରର ସବୁ କାମ କରିବି ପୁଣି ତମକୁ ପାଠ ପଢେଇବି। ମୋ ପାଠ ପଢେ କିଛି ପଢେଇ ପାରିବି ସେ କଥା ହେଇପାରିବନି। ଶୁଣ ମୋ ଭାଇ ଆଜି
इच्छा करिसति माने आज टू क्लास शुरू हो जाऊ कोन कहलो मु क्लास करी माने मु किछ बोली पारुनी तबे मो भाई को पाठ पढ़ेबो 1 2 3 ताक बिना देन दे ओ आ हसे पाठ पढ़िबे मो भाई
ଆସିବୁ ଆଚ୍ଛା ହଉ ଠିକ ଅଛି ଦାଦା ଏ ମୋହନ ହଁ ଦାଦା ଭଲରେ ହଁ ଦାଦା ଆରେ ତୋ ସାନ ଭାଇ ରୋହନଟା ଘରକୁ ଛାଡିଛି କଣ କହିଲା ଦାଦା କିଛି ବ୍ୟବସ୍ଥା କର ମୁଁ ରୋହନଟା ଘରକୁ ଫେରୁଛି ଭାଇ ମୁଁ ଯାଉଛି ଗାଁ ମୁଣ୍ଡ ଛକରେ ଅପେକ୍ଷା କରିଥିବି ଆଉ ମଝିଆ ଭାଇ ଆସିଲା ମାତ୍ରେ ଘରକୁ ନେଇ ଆସିବି ଆଉ ଆସୁଛି ଭାଇ ହଁ ତୁ ଯା ଆଲୋ ଏ ରାଧା ଏ ମାନି ଆଲୋ ତମେ ଦି ଜଣ ମତେ ଅନେଇ କଣ ଠିଆ ହେଇଛ ଜଲ୍ଦି ଯାଅ ବନ୍ଦାପନା ଥାଳିଟେ ସଜ କରିଦବ ଗଲାବେଳେ ମୋ ରୋହନଟାକୁ ଯେମିତି ବନ୍ଦାପନା କରି ଛାଡ଼ିଥିଲ ଏଇଲା ବେଳେ ତାକୁ ସେମିତି ବନ୍ଦାପନା କରି ନେଇ ଆସିବ ଠିକ ଅଛି ମୁଁ ଆଉ ଡେରି କରିନି ଏ ପାନି ଅନେକ କଣ ଚାଲ ଭାଉଜ ଦାଦା ଆରେ ମୋହନ ତମେ ଏଥର ଖୁସି ତ ଖୁସିରେ ମୋହନ ଆରେ ଖୁସିରେ ମୋ ଆଖିରୁ ଲୁହ ଝରି ଆସୁଛି ରେ ହେଲେ ଦୁଃଖରେ ମୋ ଛାତିଟା ଫାଟି ପଡୁଛି ହେଲେ କାହିଁକି ଦାଦା ମୋ ରୋହନଟା ଚାକିରି କରିଛି ଆମ ଏ ଘରକୁ ସୁଖର ସକାଳ ଆସିଛି ଆଉ ଦେଖିବ ଦାଦା ତାରି ଆଲୋକରେ ଆମ ଏ ଘରର ଅଗଣାଟା ଆଲୋକିତ ହେଇଯିବ ଏ ଦାଦା ଦାଦା ବୁଝିଲ ନା ମୁଁ ଆଉ ପିଲାକୁ ଜମା ଖଟାଉଥିବି ତମକୁ ସଫା କହିଦଉଛି ହଁ ମୁଁ କେତେ ଖଟିଲିଣି ମୁଁ ଆଉ ଖଟି ପାରିବିନି ମୋ ଭାଇଟା ଚାକିରି କଲେ ମୁଁ କାହିଁ ଖଟିବି ବୁଝିଲ ଦାଦା ମୁଁ ଏଥର ଗୋଡ଼ ଉପରେ ଗୋଡ଼ ଥୋଇ ଖାଲି ହୁକୁମ ଦେବି ହୁକୁମ ଖୁସିରେ ତୋ କଥା ସବୁ ବୁଝୁଛି ରେ ମୋହନ ସବୁ ବୁଝୁଛି ହେଲେ ଏଇଟା ପରା ଗୋଟେ ସ୍ୱାର୍ଥପର ଦୁନିଆ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା ଆମେ ପର ବୋଲି ଭାବି ତତେ ସେ ଭୁଲି ଯିବନି ତ ନାଇଁ ଦାଦା ମୋ ଭାଇମାନେ ନା ମୋ ଭାଇମାନେ ଜମା ସେମିତି ନୁହନ୍ତି ତମେ ଦେଖିବ ଦାଦା ଦୁନିଆରେ ସେମାନେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି ହେଲେ ମତେ ନୁହଁ ଦାଦା ମତେ ନୁହଁ ତମେ ଦେଖିବ ଦାଦା ମୋ ରୋହନଟା ଆଉ ଟିକେ ପରେ ଘରକୁ ଆସିବ ଆଉ ଆସି ମତେ କହିବ ଆରେ ଏଇ ତ ଦେଖିଲ ଦାଦା ରୋହନ ଆସିଲାନି ହଉ ହେଲା ଆଲୋ ମାନି ରାଧା ଆଲୋ କୁଆଡେ ଗଲ ଆଲୋ ଶୀଘ୍ର ଆସ ଆମର ତ ଖାଲି ମଠ ଓହୋ ତମେ କାହିଁକି ଡାକୁଛ କହିଲ ଯେମିତି ଗାଡି ରହିବା ଶବ୍ଦ ଶୁଣୁଛି ସେମିତି ତ ମନ୍ଦାର ଥାଳି ଧରି ଦୌଡ଼ିକି ଆସିଛି ଆଉ ଚାଲ ବନେଇବା ଆସ ଆଉ କିଏ ତ ନାଇଁ ଆମେ ତମକୁ ବନ୍ଦେଇକି ଘରକୁ ନେଇଯିବୁ ମୋତେ ବନ୍ଦାପନା ନ କଲେ ଚଳିବ ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ହେବା ନିହାତି ଦରକାର ଆଜକୁ 3 ମାସ ତଳେ ମୋ ବାହାଘର ସରିଯାଇଛି କଣ କହିଲୁ ଆରେ ତୋର ବାହାଘର ସରିଯାଇଛି ହେଲେ ଏଠି ଆସିଛୁ କାହିଁକି ଚୁପ୍ ଆରେ ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି ଆରେ ବାପାଟାକୁ ଭାଇଟାକୁ ତ କାହାକୁ ପଚାରିଲୁନି ଅଥଚ ବାହା ହେଇ ପଳେଇଲୁ ବାପା ମୋ କଥା ବୁଝିବାକୁ ଟିକେ ମୋର କିଛି ବୁଝିବା ଆବଶ୍ୟକ ନାହିଁ ଯୋଉ ବାଟ ଦେଇ ମୋ ଘରକୁ ଆସିଛୁ ସେଇ ବାଟ ଦେଇ ଏଠାରୁ ପଳା ନାଇଁ ଦାଦା କଥାଟା କଣ ଭଲ ହବ ଦାଦା ସେ ଯେତେବେଳେ ତା ଜୀବନ ସାଥୀ ବାଛି ଚାଲିଛି ମୋ ମତରେ ଦାଦା ଆମେ ସେ କଥାଟାକୁ ସ୍ୱାଗତ କରିବା ଉଚିତ ହବ ତାମାନେ ହଁ ଦାଦା ତୁ କହୁଛୁ ଦାଦା ସେ ଠିକ କଥା କହୁଛନ୍ତି ଏମିତି ଯଦି ଆମେ କରିବା ତାହେଲେ ସାଇ ପଡ଼ିଶା ଆଗରେ ମୁଣ୍ଡ ଟେକି ବାଟ ଚାଲି ପଡ଼ିବା ତ ଆଜି ନହେଲେ କାଲି ଆମେ ତାଙ୍କ ପାଇଁ ଝିଅଟିଏ ଯୋଗାଡ଼ କରିଥାନ୍ତେ ନା ନାଇଁ କହିଲୁ ବହୁତ ତମେ ଆପଣ କିଛି କୁହନ୍ତୁନି ଆପଣଙ୍କୁ ମୋର ଅନୁଦାତ ଏ ରାଧା
କାହିଁକି କଣ ଚାଲ ବନ୍ଦା ବନ୍ଦା କରି ଝିଅଟାକୁ ଘରକୁ ନେଇ ଆସିବା। ବନ୍ଦାପନା କରିବାକୁ ଯାଇପାରିବନି। କହିଲେ ପିଲାଟାକୁ ସବୁବେଳେ ଖାଲି ଥଟ୍ଟା। ଏଇଟା କଣ ଥଟ୍ଟା କରିବା ସମୟ? ଝିଅଟା ବାହାରେ ଠିଆ ହେଇଛି, ଆମକୁ କଣ ସେ ଭାବିବ କହିଲ? ବୁଝିଲ ମାନି, ତମେ ତାଙ୍କ କଥା କିଛି ଭାବନି। ସବୁବେଳେ ଥଟ୍ଟା କରିବା ତାଙ୍କର ପିଲାଳିଆ ମିଳିଗଲାଣି, ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ମୁଁ ଥଟ୍ଟା କରୁନି ଭାଉଜ, ଯୋଉଟା ଅପ୍ରିୟ ସତ କଥା ମୁଁ ସେଇ କଥାଟା ହିଁ କହୁଛି। ଏ ଭାଇ ତୁ କୋଉ ସତ କଥା କହୁଛୁ? ଆରେ ପତା ତ ଗୁଣମତ ଭାଇକୁ ଏ ଘରକୁ ଯାହାକୁ ନେଇ ଆସିଛନ୍ତି ଏରୁନି ମଦ ଡେଇବା ପାଇଁ, ତାର ପରିଚୟ କଣ? ତା ବାପା କିଏ? ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ। ତମେ ହଁ ବୋ, ତମେ କଣ ଭାବୁଥିଲ? ଘର ଏରୁବି ସେପଟେ ଠିଆ ହେଇଥାନ୍ତି, ହାତରେ ଆମର ଓଢ଼ଣି ଟାଣିଥାନ୍ତି, ଆଉ ତମେ ମାନେ ଏଠି ରହି ଏମିତି ଗୋଟେ ଫାଷ୍ଟ ଚଲେଇଥାନ୍ତ। এই ଟିକେ ପୂର୍ବରୁ ତମେ ମୋ ପରିଚୟ ବିଷୟରେ ପଚାରୁଥିଲ ନା? ତାହେଲେ ଶୁଣ, ମୋ ନାଁ ହଉଛି ଯଶୋମା, ଆଉ ମୋ ବାପାଙ୍କ ନାଁ ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ବଂଶୀ। ଆଉ ଠିଆ ହୋଇ ରହିଲ କାହିଁକି? ବନ୍ଦାପନା କରି ଏଥର ଘର ଭିତରକୁ ନେଇଯାଅ। ଆଉ ତୁ ଏ ଗାଁଟାକୁ ଭୋଜି ଭାତ କରିକି ବସେଇ ଦେ, ଆଉ ଗାଁ ଦାଣ୍ଡରେ ଏମିତି ଛାତି ବଢ଼େଇ କହିବୁ ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାର ହତ୍ୟା କରି ରଣେନ୍ଦ୍ର ପ୍ରତାପ ମାନସିଂ। ବାପା ମୋ କଥା ବୁଝୁନ କାହିଁକି? ଆବଶ୍ୟକ ନାହିଁ। ଯାହାକୁ ତୁ ସ୍ତ୍ରୀ କରିକି ଆଣୁଛୁ ତାକୁ ପଚାର, ସ୍ତ୍ରୀ ଶବ୍ଦର ଅର୍ଥ ସେ କଣ ଜାଣିଛି, ଘର କଣ ନା କଣ ଜାଣିଛି, ଏ ଓଡ଼ିଆ ଘରେ ଚାଲିଚଳଣି କଣ ସେ ଶିଖିଛି ନା ନାହିଁ? ଓଡ଼ିଆ ଘରର ଝିଅ ବୋହୂ ମାନେ ଆରେ ଲଜ୍ଜା ନିବାରଣ କରିବାକୁ ଶାଢ଼ୀ ପିନ୍ଧିଥାନ୍ତି, ଆରେ ହାତ ଲମ୍ବର ଓଢ଼ଣି ଟାଣିଥାନ୍ତି, ପାଦରେ ଅଳତା ନାଇଥାନ୍ତି, ହେଲେ ଏମିତି ନିର୍ଲଜ୍ଜଙ୍କ ପରି ଅଧ ଲଙ୍ଗଳା ଡ୍ରେସ ପିନ୍ଧି ନଥାନ୍ତି। ଆରେ ଏଇଟା ହଉଛି ପରା ଆଜିକାଲିକା ଫ୍ୟାସନ। ଆଜିକାଲିକା ନାରୀମାନେ ନିଜ ଇଜ୍ଜତକୁ ଯେତେ ତଳେ ପକାନ୍ତି ନା, ସିଏ ପରା ସେତେ ଉପରକୁ ଉଠୁଛନ୍ତି। ଏକଥା ଯଦି ବିଶ୍ୱାସ ନ ହଉଛି ତାହେଲେ ତମ ପୁଅକୁ ପଚାରି ବୁଝୁନାହାନ୍ତି। ବାପା ଆଜି ଯଦି ମୁଁ ଚାକିରି ପାଇଥାଏ ସେଇଟା କେବଳ ଦର୍ଶଙ୍କ ପାଇଁ ସମ୍ଭବ। ବଡ ଭାଇ ତମ ପାଇଁ କିଛି କରିନାହାନ୍ତି। ଆରେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ଆରେ ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଛନ୍ତି, ନିଜେ ଛିଡ଼ା ପିନ୍ଧି ତମ ନୂଆ ଡ୍ରେସ ଦେଇଛନ୍ତି। ଆଜି ସିଏ ବଡ ହେଲେନି ଅଥଚ ତମ ସ୍ତ୍ରୀଟା ବଡ ହେଇଗଲା। ଆରେ ପାଠ ପଢିଦେଲେ ସବୁ କିଛି ହେଇଯାଏ। ଯଦି ପାଠ ପଢିଦେଲେ ସବୁ କିଛି ହେଇଯାଇଥାନ୍ତା ତାହେଲେ ସମାଜରେ ଲକ୍ଷ ଲକ୍ଷ ଯୁବକ ବେକାର ହେଇନଥାନ୍ତା। ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। କଣ ଅଛି ତମ ପାଖରେ? ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ବଂଶ ବୁନିୟାଦୀ ଖାନଦାନ କଣଟା ଅଛି ତମର? ଆଉ ବଡ ଘରର ଝିଅ ବହୁତ କହିଗଲ। ଆରେ ଯା ପଚାରି ଆସିବୁ ତୋ ଭାଇକୁ କଣ ଥିଲା ତମର ବଂଶ ବୁନିୟାଦୀ। ତୁ ଭୁଲି ଯାଉଛୁ ତୋ ବାପା ଥିଲା ଦିନେ ଘରର ଚାକର। ଶୁଣ, ମୁହଁ ସବାରି କଥାବାର୍ତ୍ତା କର, ତାହେଲେ ମୋ ବାପାଙ୍କ ବିଷୟରେ କହିଲେ ମୁଁ ଜବାବ ଟଲେଟ୍ କରିପାରିବି। କଣ ଲାଜ ଲାଗୁଛି ନା? ଶୁଣିବାକୁ ଧୈର୍ଯ୍ୟ ପାଉନି? ପିମ୍ପୁଡ଼ିଟା ଉପ ଉପରକୁ ଉଠି ଗଲେ ଠିକ ଏମିତି ଭାବିଥାଏ। अरे सुमो अरे तमे माने समझते टिके चुप करो। अरे रोहनटा जेते एते बड़ निष्पत्ति नहीं सारी सारा पर
ए घरर दांड बारंडारे आमे समस्ते जदि एमती निज निज भितरे चुक्ति तर्क चलिबो अरे ताले साई पड़िसा लोक माने हसिबे रे खाली हसिबे तामाने तू कहछु मु दोषी अरे जहा पाइबो आखिरु आसी जाय लुह सुखी जहा पाइबो आजर दांडर भिकारी हेई गली तू कहछु एटा को नेके मो घरे रखिबो दादा सेमाने पुरु समस्ते बड़ हेई गले सेमाने करो विचार करबा शक्ति आसी जाय जे अरे केते बड़ हेई गली सबाने आकाश थारु बड़ हेई गले ना पाताल थारु गभीर हेई गले पिला माने जेते बड़ हेले भी बापा माँ का आगे से सब सान मुझे देखी मो शासन लगाम किए केमी आज मानी চেষ্টা করি তা নহলে মো পাদর চপল কথা কই কেবল রোহন কো বড় ভাই বলি মু চুপচাপ জিয়া এই শুনো আজে জানো এ ঘরে মু চাহা কইবি ঠিক সেইয়া হি মো আঙ্গুটি হলে রে ঘর মুড় দুয়া হলি মো কথা রে ঘরে নগরী হ মরি সসে বিজুলি চমকি কাহিকি না মো হউছি জোশী মো কথারে বিশ্বাস মো নিশ্বাসে বিশ্বাস আও মো অস্তরে বিশ্বাস अरे तुमन तू मते किछि पचार ना रे तू किछि करि परिबेने मो बोल भाई मो काना धरुचे बास उठाउचे मते समस्ते क्षमा करि दवा रे क्षमा करि दवा ভাবুছি এতিকি ভাবুছ সেই ভগবানଙ୍କୁ ଗୋଟାଏ ପ୍ରଶ୍ନ ପଚାରିବାକୁ ହେ ଭଗବାନ ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି ଯଦି ବି ଚାରି ଯୁଗ ସୃଷ୍ଟି କରିଛ ତାହେଲେ ଏମିତି ପଙ୍ଗୁ ଅବସ୍ଥା ନେଇଛ କାହିଁକି ଆରେ ସତ୍ୟ ଯୁଗରେ ଋଷି ଅବସ୍ଥା ନେଇ ଅରଣ୍ୟ ହିରଣ୍ୟକୁ କଷ୍ଟ କର ରାମ ଅବତାର ନେଇ ପାପି ରାବଣକୁ ବଧ କରିଥିଲା କଳି ଯୁଗରେ ଏମିତି ଜଗନ୍ନାଥ ଅବତାର କାହିଁକି ଯଦି ବି ଜଗନ୍ନାଥ ଅବତାର ନେଇଛ ଏ ପାପି ମାନଙ୍କୁ ସଂହାର କରୁନ କାହିଁକି ସଂହାର କରୁନ ସରୁ ଭାଇ ঝড়টা উঠেছে যেতବେଳେ ঝড় থমি গলে ସବୁ ଠିକ ହେଇଯିବ ସବୁ ଠିକ କିଛି ହବନି ଲୋ ରାଧା କିଛି ହବନି
ଆଲୋ ପବନଟା କେମିତି ସୁ ସୁ ଗର୍ଜନ କରି ଚାଲିଗଲା ତୁ କଣ କିଛି ଜାଣିପାରିଲୁନି ଆଲୋ ମହାବାତ୍ୟାର ଇଏ ତୋର ପୂର୍ବ ଆଲୋ ପ୍ରବଳ ବର୍ଷା ସହର ଚାଷ ବେଗରେ ପବନ ବହିବ ଆଉ ପ୍ରଳୟକାରୀ ସୁନାମିରେ ଆମର ବଡ଼ ମେରୁଦଣ୍ଡ ସବୁଦିନ ଗାମୀ ହେଇଯିବ ଭୟଙ୍କର ଜଳ ତୋଫାନ ଆସିବ ଆମର ଅସନ୍ତୁଷ୍ଟିର ମାୟା ବସଟା ଦେଖିବୁ ସବୁଦିନ ପାଇଁ ଦିନ ଭାଙ୍ଗିଯିବ ହ୍ୟାଲୋ ହ୍ୟାଲୋ ଟିକେ କାହାକୁ ଚିହ୍ନି ପାରିବେନି ଏଠି ଭାଇଟା ଭାଇକୁ ଚିହ୍ନି ପାରିବନି ପୁଅଟା ବାପକୁ ଚିହ୍ନି ପାରିବନି ସ୍ତ୍ରୀଟା ସ୍ୱାମୀକୁ ଚିହ୍ନି ପାରିବନି ତୁ ଠିକ କହିଛୁ ରେ ମୋହନ ତୁ ଠିକ କହିଛୁ ଆରେ ଏଠି ବଡ଼ ସାନ କିଛି ରହିବ ନାହିଁ କିଛି ବଡ଼ ସାନ ରହିବ ନାହିଁ ଜ୍ଞାନୀ ଗୁଣୀ ମାନଙ୍କର ଅନାଦର ହବ ଅଜ୍ଞାନୀ ଗୁଡାକ ଏଠି ରାଜୁତି କରିବେ ରାଜୁତି କରିବେ ଏଇଟା ହଉଛି କଳି ଯୁଗ ଏ ମୋହ କଳି ଯୁଗ ପାରୁଛୁ ଯଦି ସବୁ ଦେଖି ଶୁଣି ଚୁପ୍ ରହିବୁ ଆଉ ଏ କଳି ଯୁଗକୁ ସମ୍ମାନ ଜଣାଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କହଲେ ଏ କଳି ଯୁଗ
कौन कथा सुनिबा को चाहे ना तमे जते शीघ्र पारुछ ए जगह से चली जाओ कौन कहल शुभम तमे एक कथा कहि पारुछ अरे तुमको पूरा भरोसा करी मु आज एते बाटो जे आगे आइছি और तुमको विश्वास करी मु नई भाभी निया को नहीं जाइছি अब आज जते बेले से डह डह निया रे मु चली जाउछी केबे तोर आधा बटरे मो हाथ छाड़ी दउछो आउ कौन तम परी ठारबे झियो को बाहा होई मु मो डैड को मान सम्मान मु तळ को कर देबी अरे मोर अपराध कर अरे से कथा तमे तो मन को बतारो तो टामिली जीवो मु कि तो तम मोर उत्तरटा सुनिबा को चाहे मु तमरो कोनोसी प्रश्न उत्तर दला को बाध्य नुओ यू आर बाउंड टू आंसर मी तमे उत्तर दबा पाई बाध्य काहे कि जानि तो मु तुमको देव मोर प्राण देई भलो पाई एटा होय तो तम बयस रता अरे प्रत्येक जीव माने जबन प्रथम पाहतरे ए अनेक भूल करि खान अब तमे करिसो बस तारे तमे देई कि बाबते प्रतिश्रुति अब सपोर्ट अब भलो पाइबा सबू अभिनय अरे ना मु तुमको केबे भलो पाउथिली ना आदि भलो पाउ आउ जदी तमे से पुराना स्थिति को चाहूती ताजनु आलार स्वप्न देखु थाओ ताले सेटा होती तमरा बोकामी कारण तमठारु मोर आवश्यकता सरी जाइछि मोर कि तो आवश्यकता अछि अरे वो बनो कालम भितरे मु केवल तमरी प्रति छवि को आंकी और तम छड़ा मु और द्वितीय पुरुष चाहे नहीं सुनो अरे मु किंतु द्वितीय नारी चाहूची तम परी झियो सहित संपर्क रखा जाए किंतु केबे संसार करा जाए ना सुगम अरे कौन अच्छी काम राजी करो परंपरा ना अभिजात्य बस सुगम बस बहुत कही गलो तबे बहुत सुने भी गले मो हे सुगम भलो पाइबा पूर्व थरुटिए मते पचारि थिलो जे तम घरर स्टेटस कोन तम वंश परंपरा कोन नहीं मोर तमे मते देहो मोर अपना जीवन दे भलो पाइलो मोर पर तमे सेतरे पागल होई गलो तमते कहिबा पई दिन राति तमे केवल स्वप्न देखिला स्वप्न मनोजी ଆଉ ମାନସୀ ବୋଲି ଡାକିବା କିଛି ଦରକାର ନାହିଁ କିଏ ମାନସୀଟା ତମ ପାଇଁ ମରିଗଲା ତମେ ମୋ ଆଶାର ଦୀପଟାକୁ ନିଭେଇ ଦେଇଛ ସୁଗ ମୋ ଭରସାର ବାଲି ଘରଟାକୁ ତମେ ଭାଙ୍ଗି ଦେଇଛ ବିଶ୍ୱାସର ଅଭରା ବସିରେ ତମେ ଗୋଟେ ବିରାଟ ବଡ଼ ପାହାଡ଼ ସୃଷ୍ଟି କରିଛ କିନ୍ତୁ ସୁର ସୁଗ ପର୍ଯ୍ୟନ୍ତେ मोरी गोटारे नारी जगह पुरस्कार बंधा अन्य पुरस्कार मुझे भी नहीं पड़ेगी मैं सारा समाज को देखें तभी आज भी सती सीता सावित्री अनुसया परिवार कार्य करते जो मरे तो बोलो पाई निया सुनी यही परते सुगा यस तको बोलो पाई के निया को यही पर मनोजी I love you, Manasi. I love you.
टीवी गोटाए नाटक देखी आ सेठी हिरो हिरोइन को भय करिया पे एमती विचार अभिनय करथला आ मु भाबिले तुमको सेमती अभिनय करी सकते देबी कथा देखिते तमे भय करिगला सेठी हिरोइन भय कला तो किंतु एमती सिचुएशन क्रिएट हैला से तरे हिरोइन को हिरो भूली जियो को मध्य आला से तरे से आउ कहर हे गला सुगा सत्य को सत्य जदी तमे मते भूली गला नाइ ननसी मु तुमको थारी रही पाइबिनी अरे थोड़ा ट्रेनिंग रो फेरेसिला परे मु डैडी को कहि तुमको गौल कटा पिंधेई हम घर को फोन करिले ताले मते प्रॉमिस कर यस प्रॉमिस Thank you.
ବିକ୍ରମ ମାନସି ତମ ପରିବାରର ପରମ ମିତ୍ର। ଆରେ ତମେ ଏଠି ଆଉ ବସୁଗ ସୁଗ ଏ ରହ ସୁଗମଟାକୁ ମୋ ଲୋକମାନେ ଉଠେଇଲି। ଆଉ ତୁ ଭଲ ଭାବରେ ଜାଣିଛୁ ବିନା ସ୍ୱାର୍ଥରେ ବିକ୍ରମ ମାନସିଂ କାହାର କିଛି କ୍ଷତି କରେ ନା। ଆଉ ଦରକାର ପଡ଼ିଲେ ସୁଗମଟାକୁ ନାଇଁ ଦେଖ ତମେ ତାଙ୍କର କିଛି ବି କ୍ଷତି କରନି କୁହ ତମେ ଯାଅ ଦରକାର କୁହ ମତେ କଣ ଦରକାର ତମର ଅଧିଏ କଥା ମାନେ ତୁ ମତେ ଥରେ କୁଣ୍ଢେଇ ଧରି କହିବୁ ବିକ୍ରମ ଆଇ ଲଭ୍ ୟୁ। ନାଇଁ ମୁଁ ଏଟା କେବେ କହିବିନି ଏଇ କଥା ମୋ ପାଖରେ କେବେ ସବୁ କରିବେ ନା ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ। କହିଦେ ତୋରେ ଖାଲି I love you. I love you. ଏ କଥାଟା କହିବା ପାଇଁ ତମ ସାହସ ହେଲା କେମିତି ଓ ଏଇଆ ଭାବୁଛ ନା ରାସ୍ତାଲ କରି ମୋ ଭଲ ପାଇବା ମଝିରେ ଗୋଟେ ପାଚିରି ସୃଷ୍ଟି କରିବ ନାଇଁ ସେ ଆଶା ତମର କେବେ ବି ସଫଳ ହବନି କେବେ ବି ନୁହେଁ ତମକୁ ଆଉ ଖାଲି ସେତିକି ନୁହଁ ଗୋବିନ୍ଦ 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 ପଦୁ କାଳୁଚି ମକରନ୍ଦ ଗୋବିନ୍ଦ। ଏ ସଂସାରେ ଥିବ ଯେତେ ଦିନ ଗୋବିନ୍ଦ ଖୋଜିବ କାମିଣୀ କାଦନ ଗୋବିନ୍ଦ। ଏ ପର ସ୍ତ୍ରୀର ପ୍ରେମେ ପଡ଼ି ଗୋବିନ୍ଦ ନିଜ ସ୍ତ୍ରୀକୁ ଦବ ଛାଡ଼ି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଖାଲି ସେତିକି ନୁହଁ ଅସଲ ପିକ୍ଚରଟା ଏଇ ମୋବାଇଲ କ୍ୟାମେରା ଭିତରେ ସାପ ପେଡ଼ି ଭିତରେ ଶୋଇଛି ପଚଲା ପଡ଼ିଲେ ନାଚିବ ତାପରେ ତାପରେ ତମେ ସବୁ କଣ କହିବାକୁ ଚାହୁଁଛ ରାସ କରୁ ମୁଁ ତାକୁ ଏଇ ମୋବାଇଲ କ୍ୟାମେରା ଭିତରେ ଉଠେଇ ସାରିଛି ଆଉ ତାକୁ ଯଦି ତମ ପରିବାରକୁ ହ୍ୟାଣ୍ଡ ଓଭର କରିଦିଅ ତମ ଅବସ୍ଥାଟା କ'ଣ ହବ ଚିନ୍ତା କରିପାରୁଛ ତ? ବିକ୍ରମ ତମେ କଣ ଭାବିଛ ମୋ ନାଁରେ ମିଛ ସତ କହି ମୋ ପରିବାର ଆଗରେ ମତେ ଏକ୍ସପୋଜ କରିବ ମାନେ ବଦନାମ କରିବ ସେଇଟା ତମେ କେବେ ବି ପାରିବନି କାହିଁକି ଜାଣିଛ ମୋ ପରିବାର ଲୋକଙ୍କର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଆଉ ହଁ ମୁଁ ଏବେ ହିଁ ଥାନାକୁ ଯିବି ଆଉ ତମେ ମତେ ରାସ୍ତାରେ ମିସବିହେଭ କରିଛ ଆଉ ସୁଗମକୁ କିଡନାପ କରିଛ ବୋଲି ମୁଁ ଏଫଆଇଆର ଦେବି ହଁ ଆଉ ମୁଁ ଯଦି ଏଫଆଇଆର ଦିଏ ତୋ ମଝିଆ ଭାଇଟାକୁ ফাঁসি হয়েছিল আই মিন টু সে তো মঝিয়া ভাই জনে মর্ডার আসামি ତମେ ନିଜ ବୁଝ ତମେ ମୋ ଭାଇ
ତମେ କେବେ ମଣିଷ କରିପାରିବନି ଜାଣିଲ ଏ ଶଳା ଦୁନିଆଟା ବାଇଆ ବା ଏ ଦୁନିଆଟା ଶଳା ଇଆ ପ୍ରମାଣ ଦେଖିଲେ କେହି ବିଶ୍ୱାସ କରନ୍ତି ଏ ବିଶ୍ୱାସ କରୁଛ କେହି ବିଶ୍ୱାସ କରନ୍ତି ଏଇ ନେ ଦେଖ ଗୋବିନ୍ଦ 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 ତୋର ବିଶ୍ୱାସ ହେଲା ତ ଆସୁ ତତେ ଯାହା କରିଛୁ ସେଇଆ କହ ମତେ ଥରେ କୁଣ୍ଢେଇ ଧରି କହିଲେ ନା ବିକ୍ରମ I love you ଦେଖ ତମେ ମୋ ଭାଇର କିଛି କ୍ଷତି କରନି ମୁଁ ତମର ବାଧା ଯୋଡୁଛେ କିଛି ବି ତାର କ୍ଷତି କରନି ଗୋବିନ୍ଦ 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 ହେଇଟି ମା ଆମ କଥାରେ ରାଜି ହବୁନୁ ନହେଲେ 25 ସହିତ ଭାଇଟା ଜେଲ କୋଠରୀ ଭିତରେ ଅନ୍ଧାର ଭିତରେ ମରିଯିବ ନାଇଁ ହେଇଟି ମା କହ ଆମ କଥାରେ ରାଜି ହବ ନା ସବୁଦିନ ତୋ ଦି ଭାଇଙ୍କର ମଲା ସବୁ ଦେଖିବୁ ଆରେ କହ ଆମ କଥାରେ ରାଜି ହବୁ ନା ତୋ ଭାଇଟାର ମଲା ମୁହଁ ଦେଖିବୁ ଆରେ ନା କହ ସବୁଦିନ ରାଜି ହବ ଆମ କଥାରେ ନା ସବୁଦିନ ମଲା ସବୁ ଦେଖିବୁ ଆରେ କହ ରାଜି ହବୁ ନା ଆମ କଥାରେ ମରିବୁ କହ ଆମ କଥାରେ ରାଜି ହବ ନା ସବୁଦିନ ତୋ ଭାଇଙ୍କର ଶବ ଦେଖିବୁ ହେ ଭଗବାନ ତମର ଏଇ କି ପରୀକ୍ଷା ନା କଲେ ମୋ ସୁଗମଟାକୁ ସେମାନେ ମାରିଦେବେ ଆଉ ମୋ ଭାଇଟା ଫାଶୀ କୁଣ୍ଡରେ ଝୁଲିବ ଆଉ ହଁ କଲେ ମୋ ଭଲ ପାଇବାଟା ତୁଟିଯିବ କଣ କରିବା ଦରକାର କଣ କରିବା ଉଚିତ ନାଇଁ କଥାରେ ଅଛି ପରା ମୋ ଜୀବନ ପଛେ ଡକେ ପଡ଼ିଥାଉ ଜଗତ ଉଦ୍ଧାର ମୁଁ ତମମାନଙ୍କ କଥାରେ ରାଜି ଆସ ମାନସୀ ଆସ ମତେ ଥରେ କୁଣ୍ଢେଇ ଧରି କୁହ ବିକ୍ରମ I love you କାହିଁକି ନା ମୋ ବାବା ମୋ ନାଁଟା ଦେଇଛି ବିକ୍ରମ ପଥରଠୁ ବି କଠିନ ଲୁହାଠୁ ବି ଲୁହାଠୁ ବି ନରମ ନିଆଠୁ ବି ନରମ ଆସ ଆସ ମାନସୀ ଆସ ଝୁଲଲୋ ଝୁଲଲୋ ମାନସୀ ଝୁଲ আর বিনা কাটলা পরি ঝুললো ମାନସୀ ঝুল আর বিনা কাটলা পরি ঝুলি ঝুলি আসু আমার দাদরে ঝুলি ঝুলি আসু আমার দাদরে হইছু তু গুলু গুলো ମାନସী হইছু তু গুলু আস ମାନସୀ ମୋ ବାହୁରେ ଭାଉ ଛନ୍ଦି କରିଦିଅ ବିକ୍ରମ I love you I love you. ମାନସୀ আরে আসো আসো শুভম আসো তম প্রেমিকাটা বর্তমান ମୋ ବାହୁ ବନ୍ଧନରେ ତାପରେ ନିଷ୍ପତ୍ତିଟା ଆପଣଙ୍କର ଏ ମାନସୀଟା କାହାର ଆସ ମାମୁଁ ମୋ ନାଁଟା ବିକ୍ରମ ପଥରଠୁ କଠିନ ଲୁହାଠୁ ତୁଳାଠୁ ନରମ ନିଆଠୁ ଗରମ ଆସ ମାମୁଁ ଆସ ଆସଉଛି ଶୁଭ ନିଷ୍ପତ୍ତିଟା
ଆପଣଙ୍କ ମାନସୀ ଆରେ ଟିକେ ସମୟ ତମ ଠାରୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବାକୁ ଗୋଇଠା ମାରି ଶେଷରେ ସେ ବିକ୍ରମ ସହିତ ସମ୍ପର୍କ ରଖିବାକୁ ଚାହୁଁଥିଲି। प्रेमारे पड़ पड़ सजीले ତମେ କଥା କହିପାରୁଛ କାହିଁକି କହିପାରିବେନି? କଣ ପାଇଁ କହିପାରିବେନି? ଆରେ ମୁଁ ବି ତ ଗୋଟାଏ ନାରୀ ନା। ନାରୀ ମନଟା ହଉଛି ପରା ଗୋଟେ କାଗଜ ଟଙ୍କା। ଯୁଆଡେ ଯୁଆଡେ ପବନ ହବ ସିଆଡେ ଭାସି ଭାସି। ନା ତମେ ମିଛ କହୁଛ ଆରେ ମିଛ କହୁଛ ତମେ ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ଅବିଶ୍ୱାସର ପ୍ରଶ୍ନଟା ଉଠୁଛି କୋଉଠୁ? ଆରେ କେମିତି ବିଶ୍ୱାସ କରିବି ଆରେ ଯୋଉ ମାନସୀ ଚାଲିଲେ ପାଦ ଶବ୍ଦ ଶୁଭେନି ଆରେ ସେ ପାଦଟା ଝିଅ ପାଦକୁ ଖସିଯିବ କେମିତି ଯୋଉ 18 ଭାଷାରୁ ଅମୃତ ଧରି ଆସେ ଆରେ ସେଇ ଓଠରୁ ଆଜି ବିଷ ଧରିବ କେମିତି ଏଇଟା ପରା ହଉଛି କଳିଯୁଗ। ଆଉ କଳିଯୁଗର ନାରୀମାନେ ଗୋଟାଏ ପୁରୁଷର କେବେ ସନ୍ତୁଷ୍ଟ ହେଇପାର ଏ କଥାଟା କଣ ତମେ ଜାଣିନଥିବ? ଜାଣିଛି ମାନସୀ ଆରେ ହେଲେ ତମକୁ ମୁଁ ଠିକ ଜାଣିଛି ଆରେ ତମେ ପରା ଏଇ ଟିକେ ଆଗରୁ କହୁଥିଲ ଏ ସୁଗମ ବିନା ମାନସୀ ଜୀବନର ମାନେ କିଛି ନାହିଁ। ତମେ କଥା କହିପାରୁଛ କେମିତି ପରିସ୍ଥିତି ବେଳେ ବେଳେ ମଣିଷକୁ ଏମିତି କଥା କହିବା ପାଇଁ ବାଧ୍ୟ କରେ। ମାନସୀ ଏସବୁ ଭଲ ପ୍ରାଣ ଦେଇ ଭଲ ପାଉଥାଅ। ଆଉ ତମ ହୃଦୟରେ ଯଦି ଏତିକି ଟିକେ ମୋ ପାଇଁ ଜାଗା ଥାଏ ତାହେଲେ ତମେ ମୋତେ ଭୁଲି ଯାଅ। ମାନସୀ ବୋଲି ତମର କେହି ଗୋଟେ ପ୍ରେମିକା ଥିଲା। ନାଇଁ ମାନସୀ ମୁଁ ତମକୁ ବୁଝିପାରିବିନି ଆରେ ତମକୁ ଛାଡି ମୁଁ ବଞ୍ଚି ପାରିବିନି ସୁଗନ୍ଧ ମୁଁ ତମ ଭଲ ପାଇବାର प्रेमारे पड़ पड़ सजीले बेबी लगा ନା ପଶ୍ଚିମରେ ଅଛ ଆରେ ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ ଆରେ କାହିଁକି ମୋ ଭଲ ପାଇବାକୁ ମୋ ଠାରୁ ଚାହିଁଲେ ଆକାଶ ନିର୍ମଳ ଥିଲା ମନ ଥିଲା କାହିଁକି ଅଦିନ ଝଡ଼ ନେଇ ଆସିଲ ନିର୍ଦ୍ଦିଷ୍ଟ ସ୍ଥାନ କହିପାରିବ ବନ୍ଧୁ କହିପାରିବ ନାରୀକୁ ସ୍ୱାଧୀନତା ଦେଇ ଠିକ କରିଛି ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ କ୍ଲବ ପାର୍ଟିରେ ମଦ ପିଇ ଅଏସ୍ କରୁଥିବା ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନାରୀ
ପରପୁରୁଷ ସହିତ ମିଶି ନିଜ ସ୍ତ୍ରୀ ଆଗରେ କରୁଥିବା ମିଛି ମିଛି ତମେ କହିପାରିବ ବନ୍ଧୁ, କହିପାରିବ? ଏ ଦେଶ ନାରୀ ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ, ଜାତିର ପତନ। ସ୍ୱାଧୀନତା ଦେଇ ନାରୀକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ଅଧଗାମୀ କରିଛି? ତମେ କିଏ? ତମେ କାହା କଥା କହୁଛ? ତାରି କଥା କହୁଛି ବନ୍ଧୁ, ତାରି କଥା କହୁଛି। ହାତକୁ ଶଙ୍କା କଥାକୁ ସିନ୍ଦୁର ଦେଇ ଏ ଘରକୁ ସ୍ତ୍ରୀ କରି ଆଣିଥିଲି। ସାଉଣ୍ଡି ଛୋଟ ସଂସାରଟିଏ କରିଥିଲି ବନ୍ଧୁ, ଛୋଟ ସଂସାରଟିଏ କରିଥିଲି। ହେଲେ ହଠାତ୍ ମାଡ଼ି ଆସିଲା ଭବିଷ୍ୟତ। ମୋ ପାଇଁ ମରିଚିକା ପାଲଟି ଗଲା ବନ୍ଧୁ, ମରିଚିକା ପାଲଟି। ତମେ କିଏ? ଜିଅନ୍ତା ଶବ ଜଙ୍ଗାରେ ବୁଲୁଥିବା ଗୋଟାଏ ନିଶାଚର, ଠିକଣା ଖୋଜି ବୁଲୁଥିବା ଗୋଟେ ଯାଯାବର, ତାର ଘର ଦ୍ୱାର ମାଗି ଯାଇଛି। ବର୍ଷା ସାଙ୍ଗକୁ ତୁଆକୁ ସବୁ ବର୍ଷାକୁ ଧୋଇ ନେଇ ଯାଇଛି। ତମେ କାନ୍ଦୁଛ? ନିଜ ଇଚ୍ଛାରେ କାନ୍ଦନ୍ତିନି, ସେଥିପାଇଁ ତାକୁ ବାଧ୍ୟ କରାଯାଏ, ଯେଉଁଥିପାଇଁ ସାରା ଜୀବନ ଏମିତି ଚାକିରି ଏଇ ଯେମିତି ମୋ ଆଖିରେ ଲୁହ ଝରୁଛି ବନ୍ଧୁ। ଜାଣିଛନ୍ତି ବନ୍ଧୁ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କର ସୁରକ୍ଷା କର। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଦେଶର ସରକାର, ତମର ଆଇନକୁ ସମ୍ମାନ ଜଣାଇ ଦେବାକୁ ମୁଁ କହୁଛି। ଏ କଳି ଯୁଗ ସତେ ତୁରୁ ଜୁଆର Thank you.
Gana